ନା ଆପଣ ମାନେ ଯାହା କହିବେ ବେଦରକାର କେମିତି ବେଦରକାର କେମିତି ବେଦରକାର ଆପଣ ତାଙ୍କ ମତ ତାଙ୍କ ପାଖରେ ତାହେଲେ ଆପଣ ମାନେ କାଇଁ ଜବରଦସ୍ତି କହୁଛନ୍ତି କାଇଁ ଜବରଦସ୍ତି କହୁଛନ୍ତି ଅନ୍ଧବିଶ୍ୱାସ ବୋଲି ଆପଣ କାଇଁ କହୁଛନ୍ତି ଅନ୍ଧବିଶ୍ୱାସ ବୋଲି ଅନ୍ଧବିଶ୍ୱାସ କହିକି କାହିଁକି ଭୋଟ କହୁଛନ୍ତି କାହିଁକି ଅରାଜକତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଆପଣ ମାନେ ଖାଲି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କିନ୍ତୁ ମୁସଲିମ ମାନଙ୍କ ଫେଷ୍ଟିଭାଲ କୁ ନେଇ କିଛି କହିପାରିବେ ଏମିତି ନୁହଁ ଯେ ହେତୁବାଦୀ ମାନେ ଚୁପ୍ ହେଇକି ବସିଥିଲେ ସେମାନେ ବି ଆଟାକ୍ କରୁଛନ୍ତି ତମେ ମାରିବ ଲୋକଙ୍କୁ ଜନଆନ୍ଦୋଳନ ଯେତେବେଳେ ହବ ଜନ ଆତ୍ମସର ଶିକାର ହବ ଗୋଟେ ଜନ ଲୋକଙ୍କୁ ଧମକ ଦଉଛନ୍ତି ଗୋଟେ ବିଶ୍ୱାସକୁ ନେଇକି ଗୋଟେ ବିଶ୍ୱାସ ଉପରେ କାହିଁକି ଆପଣ ପ୍ରତିବାଦ କରୁଛନ୍ତି କାର ଧାର୍ମିକ ଭାବନାକୁ କାହିଁକି ଆଘାତ କରୁଛନ୍ତି ଆପଣ ରାସ୍ତାରେ ଗାଧୁଆ ଚିକେନ ବିରିୟାନୀ ଦଉଛନ୍ତି ଆପଣ ଚିକେନ ବିରିୟାନୀ ଦେଇନାହାନ୍ତି ଯେ ତା ମାନେ ନୁହଁ ଆପଣ କାର ବିଶ୍ୱାସକୁ ଆଘାତ ଦେବେ ଧାର୍ମିକ ଭାବନାକୁ ଆଘାତ ଦେବେ ନାଇଁ ସିକ୍ତ ରେଡ୍ଡୀ ମୁଁ ଆପଣଙ୍କୁ ଏକ କଥା ଏଇଠି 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 ଲୋକ ଏଇ ଚ୍ୟାଲେଞ୍ଜ ଦଉଛନ୍ତି ଯେ ଆପଣ ମାନେ ରମଜାନ ସମୟ ଆପଣ ଆପଣ ଅନ୍ୟ ଧର୍ମରେ କିଛି କୁସଂସ୍କାର ବିଷୟ କାହିଁକି ପଦେ କହୁନାହାନ୍ତି କାହିଁକି ପଦେ କହୁନାହାନ୍ତି ଆପଣ ସଂଶୋଧନ କରିବେ କି ହିନ୍ଦୁ ଧର୍ମ ବିଶ୍ୱାସ ଧାର୍ମିକ ଭାବନାକୁ ଆଘାତ ଦେବେ ଆପଣ ଅରାଜକତା ସୃଷ୍ଟି କରିବେ ଆଉ କାହିଁକି ଧାର୍ମିକ ଭାବନାରେ କେମିତି କଲେ ଢେଲା ମାରିଲେ କାହିଁକି ମାରିଲେ ଚିନ୍ନାନନ୍ଦ ବାବୁ ଆପଣ ମାନେ ଅରାଜକତା ସୃଷ୍ଟି କରୁଛନ୍ତି ଢେଲା ମାଡ କରୁଛନ୍ତି ଗୋବର ମାଡ କରୁଛନ୍ତି ଯେତେବେଳେ ଆଇନ ଅଛି ଆପଣ ଆଇନକୁ ହାତକୁ ନେଇଛନ୍ତି ଚିନ୍ନାନନ୍ଦ ବାବୁ ଇଏ ଗ୍ରହଣୀୟ ନୁହଁ ଇଏ ହିଂସା ଗ୍ରହଣୀୟ ନୁହଁ ଧର୍ମକୁ ରକ୍ଷା କରିବା ପାଇଁ ଧର୍ମର ସୁରକ୍ଷା ପାଇଁ ଧର୍ମର କ୍ଷତି ଧର୍ମକୁ ରକ୍ଷା କରିବା ପାଇଁ ଆମେ ଜୀବନକୁ ତ୍ୟାଗ କରିଛୁ ବଳିଦାନ ଦେଇଛୁ ଏ ଭୋଗ ଅବସ୍ଥାନ ଦେଖାଇନୁ ଧର୍ମକୁ ଆପଣ ମାନେ ଇନଭିଟେସନ ଦେଇଛନ୍ତି ଆଜ୍ଞା ଇନଭିଟେସନ ଦିଆହେଇଛି ହେତୁବାଦୀ ମାନେ ଇନଭିଟେସନ ଦେଇଛନ୍ତି କାହିଁକି ଇନଭାଇଟ କରୁଥିଲେ କାହିଁକି ଇନଭାଇଟ କରୁଥିଲେ ପ୍ରଚାର କରୁଛନ୍ତି ଇନଭିଟେସନ ଆପଣ କାହିଁକି ଦେବେ ଆପଣ ଆଜିର ଦିନରେ କାହିଁ ଇନଭିଟେସନ ଆଜି କାହିଁ ବୃକ୍ଷରୋପଣ କଲେ ଆମେ ବ୍ଲଡ ଡୋନେସନ କ୍ୟାମ୍ପ କଲେ ଆପଣ ଯଦି ସମାଜ ଯାହା କରିବା କଥା କରା ହଉଛି ଆରେ ଆପଣ କଥା ଆମେ କରିବୁ ନା କଣ ମାନେ ଆପଣଙ୍କର ଇଚ୍ଛା ଖାଲି ହିନ୍ଦୁ ଧର୍ମର ପର୍ବରେ କରିବେ ସେମାନେ କଣ ମାନେ ମାନେ ଯୋଉମାନଙ୍କୁ ଆପଣ କହୁଛନ୍ତି ସେମାନେ କଣ କିଛି ସୋସିଆଲ ୱାର୍କ କରୁନାହାନ୍ତି ସେମାନେ କୋଭିଡ ବେଳେ ସୋସିଆଲ ୱାର୍କ କରିନାହାନ୍ତି କରନ୍ତୁ କେ ମନା କରୁଛି ଆପଣ ଯୋଉଟା କହୁଛନ୍ତି ଧର୍ମ ବିରୋଧରେ ଏଇଟା ପ୍ରଶ୍ନ ଏଇଠି ଆସୁଛି ବିକଜ ଆପଣ ସୂର୍ଯ୍ୟପରାଗ ଆଉଛନ୍ତି ଆପଣ ନିଜ ସମସ୍ତକୁ ଦାବି ଦେବା ପାଇଁ ଚେଷ୍ଟା କରୁଛନ୍ତି।